ବନ୍ଧୁଗଣ, ଆମେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅଟଳ ସମ୍ମାନ ଅନୁଷ୍ଠିତ କରିବାକୁ ଯାଉଛୁ। ଏହା ହେଉଛି ଅଟଳ ଜୟନ୍ତୀ, 99ତମ ଅଟଳ ଜୟନ୍ତୀ। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର 99ତମ ଜନ୍ମ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ତରଫରୁ ଆମେ ଦୀର୍ଘ 6 ବର୍ଷ ହେଲା ଆମେ ଏଇଟା ଅନୁଷ୍ଠିତ କରିଆସୁଛୁ ଅଟଳ ସମ୍ମାନ। ଏଇଟା ହେଉଛି 7ତମ ଅଟଳ ସମ୍ମାନ। ଏବଂ ଯେଉଁମାନେ ସାରା ଜୀବନ ବ୍ୟାପୀ ନିଜର ନିଷ୍ଠା, ସାଧନା, କର୍ମ ବଳରେ ସାଧାରଣ ଲୋକଙ୍କର ହକ୍ ପାଇଁ, ସମାଜର ଶେଷ ଧାଡ଼ି ମଣିଷମାନଙ୍କର ହକ୍ ପାଇଁ ଲଢ଼େଇ କରିଆସୁଛନ୍ତି ଜୀବନ ବ୍ୟାପୀ, ରାଷ୍ଟ୍ର ପାଇଁ, ମାଟି ପାଇଁ, ଜାତି ପାଇଁ, ସାଧାରଣ ମଣିଷ ପାଇଁ, ସେହିମାନଙ୍କୁ ଭାରତୀୟ ଜନତା ପାର୍ଟି ସେମାନଙ୍କର ଉତ୍ସର୍ଗୀକୃତ ଜୀବନ ପାଇଁ ସମ୍ମାନିତ କରିଆସୁଛି। ଏବଂ ଏଇଟା ହେଉଛି 7ତମ ଅଟଳ ସମ୍ମାନ। ଏବଂ ଇଏ ଅଟଳ ସମ୍ମାନ 3ଟି ବିଭାଗରେ ବିଭକ୍ତ କରାହେଇଛି। ଗୋଟିଏ ହେଲା ଅଟଳ ସମ୍ମାନ ସାମଗ୍ରିକ ଜୀବନ ଉପରେ, ସାମଗ୍ରିକ ରାଜନୀତି ଉପରେ, ସମାଜ ସେବା ଉପରେ। ଆଉ ଗୋଟିଏ ହେଲା କେବଳ ସମାଜ ସେବା ପାଇଁ। ଏବଂ ଆଉ ଗୋଟିଏ ହେଲା, ଯେହେତୁ ଅଟଳ ବିହାରୀ ବାଜପେୟୀ ଜଣେ କବି ଥିଲେ, ଅଟଳ କବିତା ସମ୍ମାନ। ତେଣୁ 3ଟି କ୍ୟାଟେଗୋରିରେ ଆମେ ଏ ସମ୍ମାନ ଅନୁଷ୍ଠିତ କରୁଛୁ। ଆସନ୍ତା ରବିବାର ସନ୍ଧ୍ୟା 5 ଘଟିକା ସମୟରେ ରାଜ୍ୟ କାର୍ଯ୍ୟାଳୟଠାରେ ଏହା ଅନୁଷ୍ଠିତ ହେବ। ଏବଂ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଏଥର 7ତମ ଅଟଳ ସମ୍ମାନ ପାଇବାକୁ ଯାଉଛନ୍ତି ବାଙ୍ଗିରିପୋଷିର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୁରୁଷୋତ୍ତମ ନାୟକ, ଯିଏ ଜୀବନବ୍ୟାପୀ ଆଦିବାସୀମାନଙ୍କର ଜନନେତା ହିସାବରେ ଆଜି ପର୍ଯ୍ୟନ୍ତ ସେବା କରିଆସୁଛନ୍ତି। ତାଙ୍କୁ ଆମେ ଅଟଳ ସମ୍ମାନ 2022ରେ ପ୍ରଦାନ କରିବୁ। ଏବଂ ଦ୍ୱିତୀୟ କ୍ୟାଟେଗୋରି ହେଉଛି ଅଟଳ ସମାଜ ସେବା ସମ୍ମାନ। ଏ ସମାଜ ସେବା ସମ୍ମାନର ଅଧିକାରୀ ହୋଇଛନ୍ତି ଏ ବର୍ଷ ପାଇଁ 7ତମ ଥର ପାଇଁ ଯାଜପୁର ଜିଲ୍ଲାର ପରମେଶ୍ୱର ଦାସ। ଏବଂ ଶେଷରେ ଅଟଳ କବିତା ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି ବିଶିଷ୍ଟ ରାଷ୍ଟ୍ରବାଦୀ କବି, ଜଣେ ବହୁଚର୍ଚ୍ଚିତ ଚେହେରା ଓଡ଼ିଆ ସାହିତ୍ୟରେ, ସେ ହେଉଛନ୍ତି ଯୋଗେଶ ଚନ୍ଦ୍ର ଦାସ, ଯାହାଙ୍କୁ ଆମେ ଅଟଳ କବିତା ସମ୍ମାନରେ ସମ୍ମାନିତ କରିବୁ। ତେଣୁ ଆପଣମାନଙ୍କୁ ବିଶେଷ କିଛି କହିବାର ନାହିଁ, ଖାଲି ଏତିକି ସୂଚନା ଦେବାର ଥିଲା। ଏବଂ ଶେଷରେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତା ରବିବାର ସନ୍ଧ୍ୟା 5 ଘଟିକା ସମୟରେ ରାଜ୍ୟ କାର୍ଯ୍ୟାଳୟଠାରେ ଆପଣମାନେ ଉପସ୍ଥିତ ରହିବେ। ଏବଂ 7ତମ ଅଟଳ ସମ୍ମାନକୁ ଟିକିଏ ଆଗେଇ ନେବା ପାଇଁ ଆପଣମାନଙ୍କର ସହଯୋଗ ନିଶ୍ଚିତ ଭାବରେ ଆମେ କାମନା କରିବୁ। ଥ୍ୟାଙ୍କ ୟୁ।